Hello everyone, welcome to my mini vlog. ଆଜି ଆମେ ବାହାରିଲୁ କେଉଁଝର। କେଉଁଝରରେ କାଳୀପୂଜା ମେଳା ବସିଛି, ମୀନା ବଜାର ବସିଛି। ତ ଆମେ ଆଜି ବାହାରିଲୁ କାଳୀପୂଜା ମେଳା ବୁଲିବା ପାଇଁ କେଉଁଝର। ତ ଆପଣମାନେ ମଧ୍ୟ ଆମ ସହିତ ଚାଲନ୍ତୁ, ଦେଖିବେ କାଳୀପୂଜା ମେଳା ବସିଛି। ତ ଆମେ ଦିନରେ ଦିନରେ ବାହାରୁଛୁ, ଗୋଟେ ଦୁଇଟା ପାଖାପାଖିରେ ଆମେ ବାହାରୁଛୁ। ତ କାରଣ ଆମେ ଦିନରେ ଯାଇକି ଦିନରେ ଫେରି ଆସିବୁ। ରାତିରେ ଜଙ୍ଗଲ ରାସ୍ତାରେ ଆସିବା ପାଇଁ ବହୁତ ରିସ୍କ। ତ ସେଇ ଚିନ୍ତାଧାରାରେ ଆମେ ଦିନରେ ହିଁ ବାହାରୁଛୁ। ତଥାପି ଦେଖିବା କେତେବେଳେ ପହଞ୍ଚୁଛେ କି କେ ନାହିଁ। ତ ଏସବୁ ପ୍ଲାଣ୍ଟ ଏରିଆ ଥିଲା, ସେତେ ଡରିବାର କିଛି ନଥିଲା ଯେ, ତଥାପି ଟିକେ ଡର ମାଡ଼େ। ଏସବୁ ପାହାଡ଼ ପୁରା ଏତେ ସୁନ୍ଦର ସିନେରୀ ଥିଲା ଯେ ଛିଡ଼ା ହେଇକି ଟିକେ ଫଟୋ ଉଠେଇବି କି କ'ଣ। ମୋ ସ୍ୱାମୀଙ୍କ ତ ସେସବୁ ଚଳିବ ନାହିଁ। ତାଙ୍କର ଗାଡ଼ି ଚାଲିଲା ମାନେ ଗାଡ଼ି ଯେଉଁଠି ଷ୍ଟପେଜ୍ ସେଇଠି ବନ୍ଦ ହେବ, ନହେଲେ ତା ଆଗରୁ କେଉଁଠି ବି ଗାଡ଼ି ଛିଡ଼ା ହେବ ନାହିଁ। ତୁ ଫଟୋ ଉଠେଇବା ପାଇଁ ମନ କର କି ଯାହା ବି ମନ କର। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଝୁମ୍ପୁରା ମାର୍କେଟ। ତ ଆପଣମାନେ ମଧ୍ୟ ଜାଣିପାରୁଥିବେ, ମୁଁ କେଉଁଝର ଝୁମ୍ପୁରା ବ୍ଲକ ଉପରେ ହିଁ ରହୁଛି। ତ ପ୍ରପର୍ ଆଡ୍ରେସ୍ ତ କହିପାରିବିନି, ବାକି ଝୁମ୍ପୁରା ବ୍ଲକରେ ହିଁ ଆମେ ରହୁଛୁ। ତ ଦେଖିପାରୁଥିବେ, ଝୁମ୍ପୁରା ତ ଆମର ମୋହନ ବାବୁଙ୍କର ଏରିଆ। ସେଠୁ ଆମେ ବାହାରି ପଡ଼ିଲୁ କେଉଁଝର ଯିବା ଉଦ୍ଦେଶ୍ୟରେ, ମେଳା ବୁଲିବା। ସେଠି ଯାଇ ଆମେ ଯାଉଥିଲୁ କିଛି ଅଲଗା ଆଶାରେ, ହେଲେ ଆମ ଆଶା କିଛି ବି ପୂରଣ ହେଇପାରିଲାନି। କେବଳ ସ୍ୱାମୀଙ୍କର ପକେଟ ଫାଙ୍କା ହେଲା। ହେଲେ ତଥାପି ଆମ ପାଇଁ କିଛି ଖୁସି କଥା, ସ୍ୱାମୀଙ୍କ ପାଇଁ ଟିକେ ଦୁଃଖ କଥା, ଆଉ ନହେଲେ ଆଉ କିଛି ନାହିଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଳା। ତ କେଉଁଝରରେ ପ୍ରଥମେ ଆସିକି ଆମେ ମାଆଙ୍କ ଦର୍ଶନ କରିନେବା। ଦେଖନ୍ତୁ, ମା କେତେ ବଢ଼ିଆ ଦେଖାଯାଉଛନ୍ତି, ଏତେ ବଢ଼ିଆ ଦେଖାଯାଉଛନ୍ତି ଯେ ଆପଣମାନେ ବି ନିଜେ ବୁଝିପାରିବେନି। ଆଉ ଏଠି ଏତେ ଭିଡ଼ ହେଇଥିଲା, ପ୍ରବଳ ଭିଡ଼ ହେଇଥିଲା। ଆମେ ସେଠି ବାହାରି ଆସି ଆଉ ଗୋଟେ ମଣ୍ଡପ ଆଡ଼କୁ ଗଲୁ। ସେଠି ମଧ୍ୟ ମାଆଙ୍କୁ ଟିକେ ଦର୍ଶନ କରିନେବୁ। ତାପରେ ପୁଅ ଏତେ ଜିଦି କରୁଥିଲା, ଆଉ ଏ ଭିଡ଼ରେ ଏତେ ବୁଲିବା ପାଇଁ, ଦିନରେ ଦିନରେ ଯଦି ଏତେ ଭିଡ଼ ହେଉଥିବ, ରାତିରେ ତାହେଲେ କେତେ ଭିଡ଼ ହେଉଥିବ, ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ହେଇଛି। ତ ଛୁଆ ଏଠି ଦୁଷ୍ଟ ହେଉଥିଲା ପାଇଁ ତାକୁ ଟିକେ ଏଠି ବସେଇଥିଲୁ। ସେଇଟାରେ ବସିବା ପାଇଁ ବହୁତ ଜିଦି କରୁଥିଲା। ୟାଙ୍କର କିଛି ବି ଓପନିଂ ହେଇନି। ସେଠି ଭାଇ ଜଣେ ଥିଲେ ବୋଲି ତାଙ୍କୁ କହିବାରୁ ସେ ମୋ ପୁଅକୁ ଏଇଠି ବସେଇ ଦେଲେ। ଆଉ ତ ସେମିତି ତାର ତ ଖୁସି ହେଇଗଲା। ଆମେ ଯାଇଥିଲୁ ଜଳପରି ଦେଖିବା ଉଦ୍ଦେଶ୍ୟରେ, ହେଲେ ଆମର ତ କିଛି ବି ଆଶା ପୂରଣ ହେଲାନି। ଦିନରେ ଆସିବା ଏଇଟା ହିଁ ଆମ ପାଇଁ ମହଙ୍ଗା ପଡ଼ିଗଲା। ଆଉ ଆମେ ଆସିଥିଲୁ ଏଇ ସ୍ୱାମୀଙ୍କର ଖାଲି ପକେଟ ଫାଙ୍କା କରିବା ପାଇଁ। ଏତିକି ପକେଟ ଫାଙ୍କା କରି ଆମ ମନ ତ ବହୁତ ଖୁସି, ହେଲେ ଜଳପରି ଦେଖିପାରିଲୁନି। ଫାଇନାଲି ଆସିକି ଆଇସ୍କ୍ରିମ୍ ଗୋଟେ ଖାଇଥିଲୁ। ଆଇସ୍କ୍ରିମ୍ ଖାଇଦେଇ ଆମେ ରୁମ୍କୁ ଯିବା ଉଦ୍ଦେଶ୍ୟରେ ବାହାରି ଆସିଲୁ। ଆସି ଝୁମ୍ପୁରା ମାର୍କେଟରେ କିଛି ସମୟ ଛିଡ଼ା ହେଲୁ, ସେଠି ସଉଦା ମାର୍କେଟିଂ କଲୁ, ତାପରେ ଆମେ ରୁମ୍କୁ ପଳେଇ ଆସିଲୁ। ତ କ'ଣ କରିବା, ଭାଗ୍ୟରେ ତ ନଥିଲା। ଆଉ ଏତେ ରାତି ଯାଏ ରହିଲେ ଆମେ, ରାତିରେ ପୁଣି ସେଇ ସନ୍ଧ୍ୟା ହେଇଗଲା, ତଥାପି ବହୁତ ରାତି ହେଇଯାଆନ୍ତା। ତ ଆପଣମାନଙ୍କୁ ଆମର ଏ ମିନି ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ତ ଆପଣ କିଛି ଭୁଲ ଥିଲେ କ୍ଷମା କରିବେ। Thank you.